हाय एवरीवन वेलकम बैक टू माय न्यू ब्लॉग। जगार डोरी लगे पर मु आम टीम मिसी बाहर जाइलु पुरी जगन्नाथ मंदिर। किछि बाट चलिबा परे आमे आसी पहुंच जाइलु ब्रह्मपुर रेलवे स्टेशन रे। ट्रेन द्वारा पुरी रेलवे स्टेशन रे आमे आसी पहुंच जाइलु सकाळ 8। तेणु आ डेरी न करी मंदिर अभिमुखे यात्रा आरंभ करिथिलु एवं दूररू देखिबाकू पाइथिलु श्रीमंदिर। मंदिर ऊपर लागिथिबा एई पतित पावन बाना पवनर विपरीत दिगरे उडुथिला। यापर मंदिर भितर को जाई जगा को दर्शन करि आसिबा परे नेइथिलु किछि चारि धाम भितरु श्रीमंदिर हेउछि अन्यतम धाम। ख्रीष्टपूर्व 1100 शताब्दी रे गंग राजवंशर राजा अनंत वर्मन चोड़गंगଙ୍କ ସମୟରେ ଆରମ୍ଭ ହୋଇଥିଲା ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଏବଂ ଶେଷ ହୋଇଥିଲା ତୃତୀୟ ଅନଙ୍ଗ ଭୀମଙ୍କ ଦ୍ୱାରା 1174 ଖ୍ରୀଷ୍ଟାବ୍ଦରେ। ଏହାପରେ ଆମର ନେକ୍ସଟ ପ୍ଲାନ୍ ଅନୁଯାୟୀ ଆମେ ବାହାରି ପଡ଼ିଥିଲୁ କୋଣାର୍କ ମନ୍ଦିର ଦର୍ଶନ କରିବା ପାଇଁ। ଫାଇନାଲି ଆସି ପହଞ୍ଚି ଯାଇଥିଲୁ କୋଣାର୍କର ସୂର୍ଯ୍ୟ ମନ୍ଦିର ପାଖରେ। ବୃକ୍ଷଲତାରେ ପରିପୂର୍ଣ୍ଣ ଥିବା କୋଣାର୍କ ମନ୍ଦିରର ଚତୁଃପାର୍ଶ୍ୱଟି ଦେଖାଯାଉଥିଲା ବହୁତ ସୁନ୍ଦର। ସୂର୍ଯ୍ୟଙ୍କର ପ୍ରଥମ କିରଣର ରଶ୍ମି ଏହି ମନ୍ଦିର ଉପରେ ପଡ଼ୁଥିବାରୁ ଏହି ମନ୍ଦିରର ନାମ ସୂର୍ଯ୍ୟ ମନ୍ଦିର ଅଟେ। ଲାଙ୍ଗୁଳା ନରସିଂହ ଦେବ ନିଜ ମାତାଙ୍କ ଅନୁରୋଧ ରକ୍ଷା କରି 1200 ବଢ଼େଇଙ୍କ ଦ୍ୱାରା ନିର୍ମିତ କରିଥିଲେ ଏହି କୋଣାର୍କର ସୂର୍ଯ୍ୟ ମନ୍ଦିର। ମନ୍ଦିରଟିର ଆକୃତି ରହିଥିଲା ରଥ ଆକୃତି ପରି। ଧର୍ମପଦ ଏହି ମନ୍ଦିରର ମୁଣ୍ଡିକୁ ସ୍ଥାପନ କରି କାଳ କାଳକୁ ଅମର ହୋଇ ରହିଗଲେ। କୋଣାର୍କର ଏହି କାରୁକାର୍ଯ୍ୟ ସମଗ୍ର ଭାରତବର୍ଷରେ ଖ୍ୟାତି ଲାଭ କରିଛି। କୋଣାର୍କ ମନ୍ଦିର ଦର୍ଶନ କରିସାରିବା ପରେ ଆମେ ଫେରିଥିଲୁ ଘରକୁ। ସୋ ଆଜି ପାଇଁ ଏତିକି, ରହିଲି। ଟିଲ୍ ଏଣ୍ଡ ଟେକ୍ କେୟାର, ବାଏ ବାଏ।